ପୁଷ୍କରା ବାୟା ଏବେ ରାଣ୍ଡି ପୁଅ ଅନନ୍ତା। ନମସ୍ତେ ସାଙ୍ଗମାନେ, ଅଲିଉଡ୍ ଗ୍ୟାଲେରୀର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ସବ୍ୟସାଚୀ ନିଜର ଆଗାମୀ ଫିଲ୍ମ ଡିକ୍ଲେୟାର କରିଛନ୍ତି, ଯାହାର ଫାର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ରାଣ୍ଡି ପୁଅ ଅନନ୍ତା। ତେବେ ସବୁଠୁ ବଡ଼ କଥା, ଫିଲ୍ମଟିରେ ମୁଖ୍ୟ ଚରିତ୍ର ପାଇଁ ସବ୍ୟସାଚୀ ପାଖାପାଖି 25ରୁ 30 କିଲୋ ନିଜ ଶରୀର ଓଜନକୁ ବଢ଼ାଇଛନ୍ତି, ସେ ବି ପୁଣି ମାତ୍ର 6 ମାସ ଭିତରେ। ଏଇଥିରୁ ହିଁ ଜଣାପଡ଼ୁଛି ଏହି ଫିଲ୍ମ ପାଇଁ କେତେ ସିରିୟସ୍ ଅଛନ୍ତି ସବ୍ୟସାଚୀ। ତେବେ ରାଣ୍ଡି ପୁଅ ଅନନ୍ତାର କାହାଣୀ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ରାଣ୍ଡି ପୁଅ ଅନନ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅନନ୍ତ ନାମକ ଯୁବକଙ୍କ ବିଷୟରେ ଏକ କ୍ଷୁଦ୍ର କାହାଣୀ, ଯିଏ ଜଣେ ଅସୁବିଧାଜନକ ଲୋକଠାରୁ ନିଃସ୍ୱାର୍ଥପର ହିରୋରେ ପରିଣତ ହୁଏ। ତେବେ ଦେଖିବାର କଥା, ଫିଲ୍ମ ମେକର ଗୋଟିଏ ସାହିତ୍ୟର କାହାଣୀକୁ କେତେ ଭଲ ଭାବେ ଚଳଚ୍ଚିତ୍ର ରୂପ ଦେଉଛନ୍ତି। ଫିଲ୍ମରେ ଡାଇରେକ୍ସନ ଭାର ସମ୍ଭାଳିବେ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଆଉ ମ୍ୟୁଜିକ୍ ଡାଇରେକ୍ସନ ଦେବେ ଅଭିଜିତ ମଜୁମଦାର। ତେବେ ଫ୍ରେଣ୍ଡସ୍, ଆପଣ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।